ପୁଣି ଥରେ ଡାକ୍ତରଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ଦେଖିବା ଯେତେବେଳେ ପରିବାର ନିୟନ୍ତ୍ରଣର ଅସ୍ତ୍ରୋପଚାର ହୋଇଥିଲା ସେତେବେଳେ ଡାକ୍ତର ଜଣେ ଦୈନିକ ମହିଳାଙ୍କର ଖାଦ୍ୟ ନଳୀ କାଟିଥିବାର ଅଭିଯୋଗ ଆସିଛି। ଯେତେବେଳେ ଦେଖିବା ଯଦି ଠାକୁର ଯେତେବେଳେ ଡକ୍ଟରଙ୍କୁ ଯେତେବେଳେ ପ୍ରଥମ ଭଗବାନ କୁହାଯାଏ କାହିଁକିନା ଡକ୍ଟରଙ୍କ ହାତରେ ହିଁ ରହିଥାଏ ଗୋଟେ ରୋଗୀର ଜୀବନ ମରଣ। ତ ଦେଖିବା ଯଦି ସେତେବେଳେ ଡକ୍ଟରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ସେ ମହିଳା ଜଣଙ୍କ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଯେ ବିଗତ ଯେତେବେଳେ ମାର୍ଚ୍ଚ ମାସ କଥା କହିବା ଯେତେବେଳେ ଅପରେସନ୍ ହୋଇଥିଲା ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ହୋଇଥିଲା ସେ ସମୟରେ ହିଁ ଜଣେ ମହିଳାଙ୍କର ଖାଦ୍ୟ ନଳୀ କାଟିଦେଇଥିବାର ଅଭିଯୋଗ ଆଣିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା ଆମେ ଯେଉଁ ମେଡ଼ିକାଲ ଅଛୁ ସେ ମେଡ଼ିକାଲ ହେଉଛି ଛତ୍ରପୁର ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମ୍ୟୁନିସିପାଲିଟି। ଆଉ ବଡ଼ କଥା ହେଉଛି ଯେ ଏହି ମ୍ୟୁନିସିପାଲିଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାରରେ ପ୍ରଥମ ସ୍ଥାନ ଅଧିକାର ମିଳିଛି ଆଉ ପୁରସ୍କୃତ ମଧ୍ୟ କରାଯାଇଛି। ତେବେ କେଉଁଭଳି ଭାବେ ରାଜ୍ୟ ସରକାର ପୁରସ୍କୃତ କରୁଛନ୍ତି ତା'ର ଅବିକଳ ଚିତ୍ର ହେଉଛି ଇଏ ଯେ କେଉଁଭଳି ଭାବରେ ଗୋଟେ ଅସ୍ତ୍ରୋପଚାର ସମୟରେ କେଉଁଭଳି ଭାବେ ଜଣେ ମହିଳାଙ୍କର ଯେଉଁ ଅଛି ଖାଦ୍ୟ ନଳୀ କାଟିଦେବ ସେ ସବୁ ଭାବେ ମହିଳାଙ୍କର ପ୍ରତିଜ୍ଞା ନେବା। ମ୍ୟାଡ଼ାମ୍ କ'ଣ କହିବେ, କେମିତି ଆପଣ ଅପରେସନ୍ ଆସିଥିଲେ, କେବେ ଅପରେସନ୍ କଲେ, କାହା କ'ଣ ଅସୁବିଧା ହେଲା? ସାର୍ 22 ତାରିଖରେ ଅପରେସନ୍ ହେବାକୁ ଆସିଥିଲି, ଫେବୃଆରୀ 22ରେ ମୁଁ 2 ନମ୍ବରରେ ଅପରେସନ୍ ହେଲି। ଅପରେସନ୍ ହେଲା ପରେ ବେଶୀ କଷ୍ଟ ହେଲା। ମୁଁ ମନ କଲି ମ୍ୟାଡ଼ାମ୍ ମୋତେ ଆଉ କରନ୍ତୁନି, ମୁଁ ବ୍ରହ୍ମପୁର ପଳେଇ କହିଲି। ମୋତେ ଟେବୁଲ ଉପରେ ଚଢ଼ିକି ବାଧ୍ୟ ହୋଇ ଅପରେସନ୍ କଲେ। ସନ୍ତୋଷିନୀ ସେଠୀ ଆଉ ସରୋଜ ବନ୍ଧୁ ମହାପାତ୍ର ମନ କରି ଡାଇରେକ୍ଟ ଜବରଦସ୍ତ ଟେବୁଲ ଉପରେ ଚଢ଼ିକି ହାତ ପାଇଲେନି ଅପରେସନ୍ କଲେ। ସେଥି ସରିଲା, ସରିଲା ପରେ ସବୁ ସମସ୍ତେ ଉଠିପାରିଲେ, ମୁଁ ଉଠିପାରିଲିନି। ସାଙ୍ଗେ ସାଙ୍ଗେ ଡକ୍ଟର ପାଖରେ ବାନ୍ତି ହେଲା, ଡକ୍ଟର ଦେଖିକି ଜାଣିକିରି ନ ଜାଣିଲା ପରେ ଧୀରେ ପଳେଇଲେ। ବାନ୍ତି ହେଲା ତ ଆପଣ କେମିତି ଜାଣିଲେ ଯେ ଆପଣଙ୍କର ଖାଦ୍ୟ ନଳୀ ଡକ୍ଟର ଭୁଲ ବସ ଜାଣିନି? ଆମେ ଜାଣିନୁ, ଖାଲି ବାନ୍ତି ହେଲା, ଡକ୍ଟର ଜାଣିଥିବେ ପରା, ତାଙ୍କେ ନ ଜାଣିଲା ପରେ ପଳେଇଲେ। ପଳେଇଲା ପରେ ଘରକୁ କହିଲେ ରେଷ୍ଟ ଟିକେ ନେଇଯାଏ, କହିଲେ ରେଷ୍ଟ ନେଲୁ, ଘରକୁ 5ଟା ବେଳକୁ ଗଲୁ। 5ଟା ବେଳକୁ ଗଲା ପରେ ବାରମ୍ବାର ବାନ୍ତି ହେଲା, ହେଲେ ସେ ବାନ୍ତି ହେଲାବେଳୁ ମୋ ସ୍ୱାମୀ ଦେଖିଲେ ମୋ ପେଟ କାନି ଏକା ପାଣି ବାହାରିଛି ବାନ୍ତି ଭାଲୁ। ଘରେ ଭାବିଲେ ହଁ ଷ୍ଟିଚ୍ ଭଲେଇ ପକେଇ ନଥିବ, ଷ୍ଟିଚ୍ ହେଲେ ଗାଁ ମେଡ଼ିକାଲ ଆମ୍ବୁଲାନ୍ସ ଡାକି ଆଣିଲେ। ସେ ଆମ୍ବୁଲାନ୍ସ ବାଲା କେଉଁଠି ଛତ୍ରପୁର ଡାଇରେକ୍ଟ ନେଲା, ଛତ୍ରପୁର ଡକ୍ଟର ଛାଡ଼ିଦେଲା, ଡିସଚାର୍ଜ କରିଦେଲା, ବ୍ରହ୍ମପୁର ନେଲେ। ଆପଣ କେମିତି ଜାଣିଲେ ଯେ ଆପଣଙ୍କର ଖାଦ୍ୟ ନଳୀ କଟିଗଲା? ବ୍ରହ୍ମପୁର ଗଲୁ। ଯେତେବେଳେ ବ୍ରହ୍ମପୁରରେ ଆପଣ ଜାଣିଲେ କି ଖବର ଯେ ଆପଣଙ୍କର ଖାଦ୍ୟ ନଳୀ କଟାଯାଇଛି, ତାପରେ ଡକ୍ଟର ପାଖରୁ କ'ଣ ରିଆକ୍ସନ୍ ଆସିଲା ଯେ ଆପଣ ଡକ୍ଟର ପାଖରେ ତ ଅଭିଯୋଗ ନିଶ୍ଚୟ କରିଥିବେ ଯେ ଆପଣ କେମିତି ଖାଦ୍ୟ ନଳୀ କାଟିଦେଲେ, ତାପରେ ଅଭିଯୋଗ କ'ଣ, ଡକ୍ଟରଙ୍କ ରିଆକ୍ସନ୍ ଆସିଲା? ସେଇଟା କିଛି ଜାଣିନଥିଲି, ଡକ୍ଟର କହିଲେ, ଡକ୍ଟର କଥା ହେଲେ କିନ୍ତୁ କିଏ ଏମିତି କରିଦେଲା ଯେ ଝିଅର ଜୀବନଟାକୁ ବରବାଦ କରିଦେଲା। କହିଲୁକୁ ସାଙ୍ଗେ ସାଙ୍ଗେ କିଏ ଗଲା ବିଶାଖାପଟ୍ଟନମ, କିଏ ଗଲା କଟକ, କିଏ ଗଲା ଭୁବନେଶ୍ୱର, କେଉଁ ଡକ୍ଟର କେତେ ଜୀବନକୁ ଆଶା ନାହିଁ। ସ୍ୱାମୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଆଜ୍ଞା କ'ଣ କହିବେ, ଯେତେବେଳେ ଆପଣଙ୍କ ସ୍ତ୍ରୀର ଯେତେବେଳେ ଅପରେସନ୍ ହେଲା ସେତେବେଳେ କୁହାଯାଉଛି ଆପଣ ଅଭିଯୋଗ ଆଣୁଛନ୍ତି ଯେ ଖାଦ୍ୟ ନଳୀ କଟାଗଲା, ତାପରେ କ'ଣ କେମିତି ବ୍ୟବସ୍ଥା କରାଗଲା, ତାପରେ ଆପଣ କେମିତି ଡକ୍ଟରଙ୍କୁ କ'ଣ କହିଲେ ଯେତେବେଳେ ଖାଦ୍ୟ ନଳୀ କାଟିଲା ପରେ ଅଭିଯୋଗ କିନ୍ତୁ ନିଶ୍ଚୟ କରିଥିବେ ନା? ଆମେ ଶ୍ୱଶୁର ପଚାରିଲେ ସନ୍ତୋଷିନୀ ସେଠିକି 1000 କେସ୍ ହେବ ବୋଲି କହିଲେ, ଡକ୍ଟର କହିଲେ। ତା ଦ୍ୱାରା ଆମେ ଆସିଲୁ ଆଉ ଏଠିକି CDM ଆସିଥିଲେ ଇନକ୍ୱାରି କରିବାକୁ, CDM ଆସି ଇନକ୍ୱାରି କରି ପଳେଇଲେ, ଆଉ କିଛି ଆମକୁ କିଛି ଓଲଟା ଜବାବ ମିଳିଲା ନାହିଁ, ଏମିତି ପ୍ରକାରରେ ଏମିତି ରହିକି ଫାଇଲ୍ କ୍ଲୋଜ୍ ହେଇକି ଅଛି। ଆପଣ ମଧ୍ୟ ଯେଉଁଭଳି ଭାବେ ଆମେ କାଗଜ ମଧ୍ୟ ଦେଖୁଥିଲୁ ଆପଣ ଥାନାରେ ଅଭିଯୋଗ କରିଥିଲେ, ଅଭିଯୋଗ ପରେ କିଛି ଆକ୍ସନ୍ ନିଆଗଲା? ରିଆକ୍ସନ୍ କିଛି ନାହିଁ, ନା କିଛି ରିଆକ୍ସନ୍ ସମୟରେ କ'ଣ ସବୁ ଆପଣଙ୍କୁ ଆଶ୍ୱାସନା ମିଳିଥିବ ନା? ଆଉ କିଛି ଆମକୁ ଦେଇନାହାନ୍ତି, ଖାଲି ନିହାତି ଯେତେବେଳେ ଆପଣଙ୍କର ଅଭିଯୋଗ ଆସିଲା, ଅଭିଯୋଗ ଥାନାକୁ ଗଲେ, ଥାନାରେ ଗଲେ CDM ପାଖକୁ ଆପଣ ମଧ୍ୟ ଯାଇଛନ୍ତି, ଯେ ତାପରେ କ'ଣ କିଛି ଅସୁବିଧା କରିଥିଲେ କି ସହାୟତା କରିବେ? ସେତିକି ଇନକ୍ୱାରି ଆସିଲେ CDM ବାଲା ଆମ ପାଖକୁ ଆସିଥିଲେ, ଆସିକି ସେଇଠୁ ଆମେ ମୋ ଶାଶୁର ଗାଁ ପଳେଇଥିଲେ, ମୁଁ ତ ଆସିପାରିନି ବାଇକ୍ରେ, କାର୍ ଭଡ଼ା କରିକି ଆସିଲୁ। ଆସିଲା ପରେ ବି କିଛି ଉତ୍ତର ଆଉ ଦେଲେନି, ଡକେଇଲେ, କିଛି ଉତ୍ତର ଦେଲେନି। ପୋଲିସ ବି ମେଡ଼ିକାଲ ଥ୍ରୋରୁ ଆସିଥିଲା, ମେଡ଼ିକାଲ ତାଙ୍କେ କ'ଣ କରିଥିବେ, ମେଡ଼ିକାଲ କ'ଣ ତା କରିଥିବେ? ମ୍ୟାଡ଼ାମ୍ ଆପଣଙ୍କର ବର୍ତ୍ତମାନ ସମୟରେ ପ୍ରୋବ୍ଲେମ୍ କ'ଣ ହେଉଛି ଯେତେ ଖାଦ୍ୟ ନଳୀ କାଟିଲା ବର୍ତ୍ତମାନ ସମୟରେ? ସାର୍ ମୁଁ ଆଉ କିଛି କରି ପାଣି ଗୋଟେ ଆଣିପାରୁନି, 100 ଟଙ୍କା ଦେହ ମୁଣ୍ଡ ବିନ୍ଧା ହେଉଛି, ହାଡ଼ ଆଗ କାଟୁଛି, ଶିର ପୁରା ଝିମା, ହାତ ଗୋଡ଼ ଝିମା ଖାଇଦେଉଛି, ଶିର ଲାଗିଯାଉଛି ପୁରା, ଆଉ କିଛି କୌଣସି ଜିନିଷ କରିପାରୁନି। ପିଲା ଦୁଇଟାର ଭବିଷ୍ୟତ କ'ଣ ହେବ? ତାଙ୍କେ କିଛି ଆମକୁ ଏତା କଲେନି, ଆମ ପାଖରେ କିଛି ଟଙ୍କା ପଇସା କିଛି ନାହିଁ। ଯେତେବେଳେ ଆପଣଙ୍କ ସମସ୍ୟା ହେଲା ପରବର୍ତ୍ତୀ ସମୟରେ ଆପଣଙ୍କୁ କିଛି ପ୍ରତିଶ୍ରୁତି ମିଳିଥିଲା କି ସରକାରୀ ସହାୟତା ମିଳିଥିଲା? ନା ଅପରେସନ୍ କେମିତି ଗଲେ? କିଛି ନାହିଁ, ସେଠି ବଡ଼ ମେଡ଼ିକାଲରେ କଲେ ଅପରେସନ୍, ନିଜସ୍ୱ ପଇସାରେ ଖର୍ଚ୍ଚ କଲେ, ନିଜ ପଇସାରେ ବୋଲେ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ହେଲା, ଆଉ ମେଡ଼ିସିନ 2 ଟଙ୍କାର ମେଡ଼ିସିନଟା ମେଡ଼ିକାଲରୁ ମିଳିଲେ ଆମେ 10 ଟଙ୍କାର ମେଡ଼ିସିନଟା କିଣିକି ଆଣିବାର ଦେବାର।
କିଛି ପ୍ରତିଶ୍ରୁତିକତା ସହାୟତା ଯୋଗାଇ ଦେବ ବୋଲି ସହାୟତା କିଛି ନାହିଁ ନା କିଛି ନାହିଁ ନା ନିହାତି ଭାବରେ ପ୍ରତିଜ୍ଞା ଶୁଣୁଥିଲେ ଯେଉଁ ସ୍ତ୍ରୀ ସ୍ୱାମୀ ଅଭିଯୋଗ କରୁଛନ୍ତି ଯେ ଯେଉଁ ଭାବେ ମ୍ୟୁନିସିପାଲିଟିର ଡାକ୍ତର ଥିଲେ ଯେତେବେଳେ ଯେଉଁ କରାଯାଇଥିଲା ପରିବାର ନିୟନ୍ତ୍ରଣ ଯେଉଁ ଅପରେସନ୍ କରାଯାଇଥିଲା ଅସ୍ତ୍ରୋପଚାର ସେହି ସମୟରେ ହିଁ ଏମାନଙ୍କର ଖାଦ୍ୟ ନଳୀ କଟାଯାଇଛି ବୋଲି ଅଭିଯୋଗ କରିଥିଲେ ଆମେ ମଧ୍ୟ ସେ ମେଡ଼ିକାଲ ପାଖରେ ଅଛୁ ସେ ମେଡ଼ିକାଲରେ ଏମାନେ ଆଜି ଆସିଛନ୍ତି ସେମାନଙ୍କ ଅଭିଯୋଗ ନେଇଛନ୍ତି ଯେ ଯେଉଁ ସରକାର ଯେଉଁଭଳି ଭାବେ ଯେଉଁ ଡକ୍ଟର ଏଭଳି ଭାବେ ଯେଉଁ କରିଛନ୍ତି ଅସ୍ତ୍ରୋପଚାର ସେ ଅସ୍ତ୍ରୋପଚାର ବିରୋଧରେ ଯେତେବେଳେ ଏମାନେ ସ୍ୱର ଉଠାଇଲେ ସେମାନଙ୍କୁ କୁହାଗଲା ଯେ ହଜାରକେ ଗୋଟିଏ କେସ୍ ଏମିତି ଆସିଥାଏ କିନ୍ତୁ ପ୍ରକୃତ ଯଦି ହଜାରକେ ଗୋଟିଏ କେସ୍ ଆସୁଛି କାହିଁକିନା ଡକ୍ଟର ତ ଏମାନେ ପ୍ରଥମ ଭଗବାନ ମାନିଥାନ୍ତି କାହିଁକିନା ଡକ୍ଟରଙ୍କ ହାତରେ ହିଁ ଏମାନଙ୍କ ଜୀବନ ମରଣ କାମ କରିଥାଏ ଯଦି ସେହି ଡକ୍ଟର ଯଦି ଏଭଳି ଭାବେ ଗୋଟେ ବଡ଼ ଭୁଲ କରିବ ତାହେଲେ ଆମେ କହିବା କାହାକୁ ଯଦି ଏମାନଙ୍କର ଅଭିଯୋଗ ରଖିଲା ଯେ ଯେତେବେଳେ ଅପରେସନ୍ ହେଲା ଏମାନଙ୍କର ଯେଉଁଭଳି ବର୍ତ୍ତମାନ ସମୟରେ ବିଷୟରେ ଯେ ବୁଝୁଛୁ ଏମିତି ଯେଉଁ ଖାମଖିଆରି ଭାବନା ନେଇ ଯେଉଁଭଳି ଅପରେସନ୍ କରାଗଲା ସେ ଅପରେସନ୍କୁ ସମସ୍ତେ ନିଦାନ କରିଛନ୍ତି ଆମେ ଆଶା କରିବା ଏମାନଙ୍କୁ ସଠିକ୍ ଭାବରେ ଯେଉଁଭଳି ନ୍ୟାୟ ମିଳୁ ଏମାନଙ୍କୁ କିଛି ସରକାରୀ ସହାୟତା ମିଳୁ କାହିଁକି ଏମାନଙ୍କ ପରିବାର ପ୍ରତିପୋଷଣ ମଧ୍ୟ କରିବାକୁ କଷ୍ଟ କାହିଁକି ଆସି ଯେଉଁ ଦିନ ମଜୁରିଆ ଭାବେ ମଧ୍ୟ କାମ କରୁଥିଲେ ସେମାନଙ୍କର ମଧ୍ୟ ବର୍ତ୍ତମାନ ପରିବାର ପ୍ରତିପୋଷଣ କରିବାର ଗୋଟେ ପନ୍ଥା ବନ୍ଦ ହୋଇଯାଇଛି ତ ଆମେ ଆଶା କରିବା ଏମାନଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯାଉ ବ୍ରହ୍ମପୁର ବିଷ୍ଣୁ ପ୍ରଧାନଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍